ଝାରସୁଗୁଡ଼ାର ପରିବେଶ ଏବେ ଜୀବ ଜଗତ ପାଇଁ ବିପଦ। ବିପଦର ଗନ୍ତା ଘରରେ ଚାପି ହୋଇ ରହିଛି ଝାରସୁଗୁଡ଼ାର ପରିବେଶ। ଲୋକଙ୍କୁ ଅସୁବିଧା ହେଉଛି ଶ୍ୱାସକ୍ରିୟା କରିବା ପାଇଁ, ଆଉ ମିଳୁନାହିଁ ଝାରସୁଗୁଡ଼ାରେ ଶୁଦ୍ଧ ବାୟୁ, ଜଳ ଏବଂ ମୃତ୍ତିକା। ଏକଦା ଭୌଗୋଳିକ ସୀମାର 35% ଅଞ୍ଚଳରେ ଜଙ୍ଗଲ ପରିବେଶ ଥିବା ଜିଲ୍ଲା ଏବେ ଜଙ୍ଗଲ ଶୂନ୍ୟ ହେବା ଦିଗରେ ଅଗ୍ରଗତି କରୁଛି। ବିଗତ 30 ଦଶନ୍ଧି ହେବ ଜିଲ୍ଲାରେ 20ରୁ ଅଧିକ ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ଖଣି ଖାଦାନର ପ୍ରତିଷ୍ଠା ଯୋଗୁଁ ଜଙ୍ଗଲର ବିକାଶ ହୋଇଛି ସତ, କିନ୍ତୁ ସବୁ ଜିମା ଉଜୁଡ଼ି ଯାଇଛି। 2013 ଝାରସୁଗୁଡ଼ା ଜିଲ୍ଲା ସମ୍ବଲପୁର ବନଖଣ୍ଡରୁ ଭିନ୍ନ ହେବା ବେଳକୁ ଏହାର ଜଙ୍ଗଲ ଆୟତନ 20.9% ତଳକୁ ଖସି ଆସିଥିଲା। ଝାରସୁଗୁଡ଼ାରେ ଆଜି ଜଳବାୟୁ ଆଉ ଜୀବଜଗତ ପାଇଁ ଉପଯୋଗୀ ହୋଇ ରହିନାହିଁ। ବର୍ଦ୍ଧିତ ଶିଳ୍ପାନୁଷ୍ଠାନ, ବର୍ଦ୍ଧିତ ପ୍ରଦୂଷଣ, ଦ୍ରୁତ ଜଙ୍ଗଲ କ୍ଷୟ ପରିବେଶ ନଷ୍ଟ ହେବାର ମୁଖ୍ୟ କାରଣ ବୋଲି ପରିବେଶବିତ୍ମାନେ ମତବ୍ୟକ୍ତ କରୁଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ଝାରସୁଗୁଡ଼ା ଜିଲ୍ଲା ଜଙ୍ଗଲ ଶୂନ୍ୟ ଦିଗରେ ଗତି କରୁଥିବା ବେଳେ ବାୟୁରେ ପ୍ରଦୂଷଣ ହାର ଏତେ ବଢ଼ିଯାଇଛି ଯେ ଶ୍ୱାସକ୍ରିୟା କରିବା ଅର୍ଥ ଦୈନିକ 3ଟି ସିଗାରେଟ୍ ଟାଣିବା ସହିତ ସମାନ ହୋଇଗଲାଣି। ଜଙ୍ଗଲରେ ଥିବା ଜୀବଜଗତ ଲୋପ ପାଇବାକୁ ବସିଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ କରୁଥିବା ପ୍ରାକୃତିକ ଉପାୟ ବି ବନ୍ଦ ହୋଇଗଲାଣି। ଗୋଟିଏ ପଟେ ଅନିୟନ୍ତ୍ରିତ ଜଙ୍ଗଲ ହ୍ରାସରେ ଲଗାମ ଲାଗିପାରୁନଥିବା ବେଳେ ପ୍ରଦୂଷଣ କିନ୍ତୁ ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକରୁ ନିର୍ଗତ ବିଷାକ୍ତ ପାଉଁଶକୁ ଏଣେତେଣେ ଫିଙ୍ଗି ଦିଆଯାଉଥିବାରୁ ମୃତ୍ତିକା ପ୍ରଦୂଷଣ ହେଉଛି। କିଛି ଶିଳ୍ପାନୁଷ୍ଠାନ ସିଧାସଳଖ ନଦୀ ଭିତରେ ହିଁ ପାଉଁଶ ପାହାଡ଼ କରିଦେଇଥିବାରୁ ଜଳ ପ୍ରଦୂଷଣ ହେଉଛି। ପାଉଁଶ ପବନରେ ଉଡ଼ି ବାୟୁମଣ୍ଡଳରେ ମିଶିବା କାରଣରୁ ବାୟୁ ପ୍ରଦୂଷଣ ବି ହେଉଛି। ତେଣୁ ବାୟୁ ପ୍ରଦୂଷଣ କେବଳ ପାଉଁଶରେ ହେଉନି, ବରଂ ଶିଳ୍ପାନୁଷ୍ଠାନଗୁଡ଼ିକ ଖର୍ଚ୍ଚ କାଟ ଉଦ୍ଦେଶ୍ୟରେ ଚିମିନିରେ ଲାଗୁଥିବା ବା ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିରେଟର୍ସକୁ ମନଇଚ୍ଛା ବନ୍ଦ କରିଦେବା ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା। Amazing Home Furnitures लाया है आपके लिए प्रीमियम इम्पोर्टेड ओबिक्स मार्बल डाइनिंग सेट, बेडरूम सेट्स, एल कॉर्नर सोफा के एक्सक्लूसिव कलेक्शंस। Amazing Home Furnitures, नियर कोऑपरेटिव एंड यूको बैंक, मंगल बाजार रोड, झारसुगुड़ा।